ଆଲୋ ହେଇ ବୁଢ଼ୀ ଛେଳି ତୁ କ'ଣ କହୁଛୁ ମୋତେ ଏଜ୍ ପଚାରିବନି କି ମୋର ଇନକମ୍ ପଚାରିବନି ଆଉ କ'ଣ କହିଛୁ ମୁଁ ଗୋଟେ ବାଘୁଣୀ ଆଉ ମୋତେ ଗୋଟେ ବାଘ ଭଳିଆ ସ୍ୱାମୀଟେ ନ ମିଳିଲେ ମୁଁ ବାହା ହେବିନି। ଆଲୋ ହେଇ ଛତ୍ର ଖାଇ ପତ୍ର ଗୋଟେଇ ତୋର ବୟସ ଅଛି ବାହା ହେବା ପାଇଁ। ଆଲୋ ତୁ ପୁରା ରେଷ୍ଟ କରିବୁ ଭର୍ତ୍ତା ପାଇବୁ ବୁଢ଼ୀ ଛେଳି। ତୋର କ'ଣ ଅଛି ଧୁଡ଼କିକି ସୁଡ଼କିକି ପଚିଗଲାଣି ତୋର ଆମ୍ବୁଲ ଫଳୁଆ। ଆଉ ତୁ କ'ଣ କହୁଛୁ ମୋତେ ଗୋଟେ ବାଘ ଯେଉଁ ସିଂହ ଭଳିଆ ମିଳିଲେ ମୁଁ ବାହା ହେବି। ଆଲୋ ତୋ ବୟସ ମୁଁ କହୁଛି ଲୋ ତତେ ଆସିକି 44-45 ବର୍ଷ ଛୁଇଁବ ଏଇ ଫଗୁଣରେ ତତେ 45 ଛୁଇଁବ। ଆଉ ଇନକମ୍ ସେଇଟା ଇନକମ୍ ତ ସମସ୍ତେ ଜାଣିଛନ୍ତି। ତୁ ଏବେ ବସି ପଡ଼ିଛୁ ତୋର ଖାତା ଖତିଆରି କିଛି ନାହିଁ। ଆଉ ପ୍ରତି ମାସରେ ଯାହା ତ ଯେଉଁଠି ଯାହା ତୋ ଲାଉଟାକୁ ଉଠେଇ ପକେଇକି ଯାହା ଇନକମ୍ କରୁଛୁ ପ୍ରତି ମାସରେ ଯାଉଛୁ ଡିପୋଜିଟ୍ କରିବା ପାଇଁ ତୋ ଛୁଆ ପିଲାମାନଙ୍କ ପାଇଁ। ଆଉ ପ୍ୟାଣ୍ଟ ଖୋଲିକି ଦେଖେଇ ଦେଉଛୁ ବୁମ୍ଟାକୁ ସାଇଡ୍ କରିକି କ୍ୟାମେରା ଟିକେ ଭିତରେ ପୁରାଅ। ସାଇନ୍ସ ବହୁତ ଆଗକୁ ଗଲାନି ଷ୍ଟ୍ରେସ୍ ମାର୍କ ରହିବନି ଏତିକି ବି ଜାଣିନ ମୂର୍ଖ ଗେଇ ଝିଅ। ଶୁଣୁ ତୋ ବୟସ ତ ଆସିଗଲେ 44-45 ତୁ ହେଉଛୁ କ'ଣ ସିଂହ। ହଉ ଲୋ ସିଂହ ତୋ ମୁହଁକୁ ଲାଜ ସରବ ନାହିଁ ବୁଢ଼ୀ ଛେଳି।